কোটি কোটি সব জানিছে সেখানে গোটায় গোটায় অপারগ পঙ্গু চুপ একদম চুপ পরিসা মধ্যে বিধিছু বলি পুলিশ বিরুদ্ধে কইলে বাধি যাଉଛି না আরে এই পুলিশ টঙ্কা দেইতা পাই বলে দোষীକୁ ନିର୍ଦ୍ଦୋଷ ନିର୍ଦ୍ଦୋଷକୁ ଦୋଷୀ ବୋଲି କହି ଶାସ୍ତି ଦଉଛି ନିଜ ସ୍ୱାର୍ଥ ପାଇଁ ସାଧାରଣ ଜନତାଙ୍କ ସହିତ ବେଇମାନ କରୁଛି ଅନ୍ୟମାନଙ୍କୁ ସବୁ କଥା ସମାନ କରୁନ ମୋ ବିଷୟରେ ତୁ କିଛି ଜାଣିନୁ କିଛି ବୁଝିନୁ ମୁଁ କଣ କରିପାରେ ଏବେ ତାର ପ୍ରମାଣ ଦେବି ପୋଲିସ ଆଖିରେ ଧୁଳି ଦେଇ ଆଜି ପର୍ଯ୍ୟନ୍ତ ତୁ ଯୋଉ ମର୍ଡର କରି ଆସୁଛୁ ହେଲେ ଆଉ ନୁହଁ ଏବେ ତୋତେ ଆରେଷ୍ଟ କରିକି ଥାନାକୁ ନେବି ଚାଲ ଭଲରେ ଭଲରେ ଚାଲ କହୁଛି ଯିବୁନି ନା ଆମେ ଚାଲ 어디 가는 거 아니야? 어때? 거사리 거사리 다 놓고 너무 뻔해.